जय गुड मॉर्निंग एंड हेलो यूट्यूब जय जगन्नाथ मु आपनु स्वागत जणोची मो चैनल ओडिया राइडर को मु एबे बहुत दिन पर आजे वीडियोस बनाउची मु बहुत बिजी थिली काम रे तो एबे तुम भाबुची कि फ्रीक्वेंटली वीडियोस अपलोड करबी मु एबे मो पेट मैक सहित अछि देखु मैक आ मु एबे बहुत दिन पर वीडियोस अपलोड करची तो किसी यदि भूलि त मते हेल्प करंतु मे सजेस्ट करन कि आगु केन वीडियोस बनेबी चलंतु आज वीडियो स्टार्ट करिबा आ आज हम जाऊ छे यशवंतपुर कायना सेठी बहुत सस्ता रे ये मिले जमते हमर गोडाउन अछि मालगोडाउन सेंते थी बहुत बड़ा गोडाउन अछि आ मु अपन को इंट्रोड्यूस कर चाहे भी मो वाइफ को ये हो चंदी मो वाइफ तो हमें दी जने बेंगलोर रहुचू तो चलन तो आग को आज मैं एक्सप्लोर करिया जाए कि ଦେଖନ୍ତୁ ଏଇଟା ଏମିତି ଏଇଠି ରାସ୍ତାରେ ଯାଉଛି ଡାଇରେକ୍ଟ ଯଶୱନ୍ତପୁର ତ ଏଇଟା ମୁଁ ରହୁଛି ଆକ୍ଚୁଆଲି ଆମର କେରେ ଗୁଡ଼େ ହାଲି ଯେଉଁଟା ଗବିକେରେ ତ ଏ ରାସ୍ତା ଯାଇଛି ଆଗକୁ ଟ୍ରାଫିକ୍ ଷ୍ଟାର୍ଟ ହେଇଯାଉଛି ଏବେ ରାସ୍ତାରେ ଏତେ ଟ୍ରାଫିକ୍ ନାହିଁ କାହିଁକିନା ଏବେ ଲକ୍ଡାଉନ୍ ଆଉ କରୋନା ପାଇଁ ଆଉ ଆଜି ସଟରଡ଼େ ବି ନହେଲେ ଏ ରାସ୍ତାରେ ଏତେ ଭିଡ଼ ହୁଏ ଏତେ ଟ୍ରାଫିକ୍ ହୁଏ କି ଏକ୍ସପ୍ଲେନ୍ ବି କରିପାରିବିନି ବହୁତ ସାରା ଟ୍ରାଫିକ୍ ଥାଏ ଆଉ ଏତେ ମାନେ ଆପଣ ଏଇ ରାସ୍ତା କ୍ରସ୍ କରିବାକୁ ଆପଣଙ୍କୁ ମାନେ ମିନିମମ୍ ତ 15 ମିନିଟ୍ ଲାଗିଯିବ
ଆଉ ଏଇଟା ହେଉଛି ଆମର ମାର୍କେଟ ଯେଉଁଠିକି ଆମେ ଆସିଗଲୁ, ଆମର ଚାଉଳ ନେବାର ଥିଲା ତ ଚାଉଳ ନେଇଗଲୁ। ଏ ଷ୍ଟ୍ରିଟ୍ ପୁରା ଯେମିତି ଥିଲା କି ଏବେକୁ ଲକଡାଉନ ପୂର୍ବରୁ ଏଠି ବହୁତ ସାରା ପରିବାପତ୍ର ସବୁ ମିଳୁଥିଲା, ବଟ୍ ଏବେ ଦେଖନ୍ତୁ ପୁରା ରାସ୍ତା ପୁରା ଖାଲି ପଡ଼ିଛି। ଏପଟୁ ଆପଣ ସଉଦା ନେଇପାରିବେ, ରାସ୍ତା ପୁରା ମାଲଗୋଡାଉନ ପରିକା ଭିତରେ ଗୋଡାଉନ ଅଛି, ବଟ୍ ଏଇଠୁ ଆପଣ ଚାଉଳ ଇଏ ଅଟା ତେଲ ସୁଜି ଯାହା ବି ଚାହିଁବେ ନେଇପାରିବେ, ବହୁତ ଶସ୍ତା ରେଟ୍ରେ ମିଳେ ଏଠି। ଆଉ ଆପଣ ଚାହିଁବେ ଯଦି APMC ଆପଣଙ୍କୁ ଡିସ୍କ୍ରିପ୍ସନ୍ ମୁଁ ତଳେ ଲେଖିଦେବି କି ଏକ୍ସାକ୍ଟଲି ଜାଗା ନା କ'ଣ ଡିଟେଲ୍ସ ବି ଦେଇଦେବି ଆପଣ ଡିସ୍କ୍ରିପ୍ସନ୍ ଗୁଗୁଲ୍ ମ୍ୟାପ୍ ଡିଟେଲ୍ସ ବି। ଚାଲନ୍ତୁ ଦେଖିବା, ମୁଁ ଏଇଠି ଆଜି ବ୍ଲଗ୍ ରଖୁଛି, ମୁଁ ଯାଉଛି ଘରକୁ, ଯେହେତୁ ବର୍ଷା ଉଠେଲାଣି ବାଙ୍ଗାଲୋର ତ ବର୍ଷାରେ କିଛି ଭରସା ନଥାଏ। ଚାଲନ୍ତୁ ଦେଖିବା ଆଗକୁ।